ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମଣିଷ ଜଳିଗଲେ, 241 ଜୀବନ ଲିଭିଗଲା। ତା ସହିତ ମେଡିକାଲ ହଷ୍ଟେଲରେ ବି ଅନେକଙ୍କର ପ୍ରାଣ ଗଲା। ହଷ୍ଟେଲ ବିଲ୍ଡିଂରେ ପିଟି ହୋଇ ଜଳିଯାଇଥିଲା ଏୟାର ଇଣ୍ଡିଆ ବିମାନ। ଏଥିରେ ବିମାନର ମୋଟା ଲୁହା ବି ତରଳି ଯାଇଥିଲା। ହେଲେ ତା ଭିତରେ ଏମିତି କିଛି ଜିନିଷ ବର୍ତ୍ତିଗଲା ଯାହା ସମସ୍ତଙ୍କୁ ବିସ୍ମିତ ଚକିତ କରିଦେଇଛି। ଆଗରୁ ଆମେ ଦେଖାଇଥିଲୁ ଦୁର୍ଘଟଣା ପରେ ବିମାନରୁ ମିଳିଥିବା ଭଗବତ ଗୀତା ଗ୍ରନ୍ଥ, ଯାହାର କିଛି ବି ହୋଇନଥିଲା। ଏହା ସହିତ ମିଳିଛି ପୁଳାଏ ସୁନା ଓ ଟଙ୍କା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ଏକ ଚମତ୍କାର ଖବର ବିଷୟରେ ଚର୍ଚ୍ଚା ହେଉଥିବାର ଶୁଣୁଥିବେ। ଏତେ ବଡ଼ ପ୍ଲେନ୍ ଜଳିବା ସହିତ ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଦୁର୍ଘଟଣାସ୍ଥଳୀରୁ ଏକ ଭଗବତ ଗୀତା ମିଳିଥିଲା ଯାହା ଜଳି ନଥିଲା। ତା ସହିତ ଥିଲା ଏକ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି। ଏହି ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାଗ୍ରସ୍ତ ବିମାନରୁ ଆଉ କ'ଣ କ'ଣ ମିଳିଛି ଆସନ୍ତୁ ଜାଣିବା। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବୋଇଂ 171 ଡ୍ରିମଲାଇନର ବିମାନ ଦୁର୍ଘଟଣାର ତଦନ୍ତ ଏବେ ବି ଚାଲିଛି। ଦୁର୍ଘଟଣାସ୍ଥଳରେ ଯାଞ୍ଚ ଓ ଉଦ୍ଧାର କାର୍ଯ୍ୟ ବେଳେ ସୁନା ସହିତ ନଗଦ ଟଙ୍କା ଏବଂ ଅନେକ ମୂଲ୍ୟବାନ ଜିନିଷ ଉଦ୍ଧାର କରାଯାଇଛି। ବିମାନରେ ଭଗବତ ଗୀତା ଏହି ଭୟଙ୍କର ନିଆଁରେ ଆଦୌ କ୍ଷତିଗ୍ରସ୍ତ ହୋଇନଥିଲା। ଡ୍ରିମଲାଇନର ବିମାନଟି ମେଡିକାଲ କଲେଜର ଏକ ହଷ୍ଟେଲ କୋଠାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ ଥିବା 125,000 ଲିଟର ଇନ୍ଧନ ପୋଡ଼ିଯିବାରୁ ସୃଷ୍ଟି ହୋଇଥିଲା ଭୟଙ୍କର ଅଗ୍ନିକାଣ୍ଡ। ପ୍ରାୟ 1000 ଡିଗ୍ରୀର ତାପ ସୃଷ୍ଟି ହୋଇଥିଲା ଏବଂ ସବୁକିଛି ପାଉଁଶ କରିଦେଇଥିଲା। କିନ୍ତୁ ପବିତ୍ର ହିନ୍ଦୁ ଶାସ୍ତ୍ର ପୁସ୍ତକଟି ସେମିତି ଅକ୍ଷୁଣ୍ଣ ରହିଥିଲା। ଗୀତା ପ୍ରାୟତଃ ଅକ୍ଷତ ଥିଲା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏହି ବିମାନଟି ଜୁନ୍ 12 ତାରିଖରେ ଉଡ଼ାଣ ଆରମ୍ଭ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜଣେ ଯାତ୍ରୀଙ୍କୁ ଛାଡ଼ି ବିମାନରେ ଥିବା ଅନ୍ୟ ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ କ'ଣ ମିଳିଛି ତାହା ପ୍ରତ୍ୟକ୍ଷଦର୍ଶୀ ଗୋଟି ଗୋଟି କରି ବଖାଣିଛନ୍ତି। ଏହି ଏୟାର ଇଣ୍ଡିଆ ବିମାନଟି ବିଜେ ମେଡିକାଲ କଲେଜର ମେସ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମୟରେ ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ବିମାନଟି ମେସ୍ କୋଠାରେ ଧକ୍କା ଦେବା ମାତ୍ରେ ସେଠାରେ ପ୍ରଚଣ୍ଡ ଶବ୍ଦ କରିବା ସହ ଭୟଙ୍କର ଭାବରେ ନିଆଁ ଲାଗିଗଲା। ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀମାନଙ୍କ ମଧ୍ୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସେଠାରେ ଉପସ୍ଥିତ ଥିବା ସମସ୍ତ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଚେଷ୍ଟା କରିଥିଲେ। ଏମାନଙ୍କ ଭିତରେ ଥିଲେ ଜଣେ 56 ବର୍ଷୀୟ ବ୍ୟକ୍ତି ରାଜୁ ପଟେଲ। ଦୁର୍ଘଟଣାର 5 ମିନିଟ୍ ମଧ୍ୟରେ ସେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ। ରାଜୁ ପଟେଲ କହିଛନ୍ତି ଯେ ନିଆଁର ତୀବ୍ରତା ଥିବା ଯୋଗୁଁ ଆମେ ପ୍ରଥମ 15ରୁ 20 ମିନିଟ୍ ମଧ୍ୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାରିଲୁ ନାହିଁ। ଏହି ଦୃଶ୍ୟ ଖୁବ୍ ଭୟଙ୍କର ଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଏବଂ ନିଆଁ କମିବା ପରେ ହିଁ ଆମେ ଘଟଣାସ୍ଥଳରେ ପହଞ୍ଚି ପାରିଲୁ। ସେ କହିଛନ୍ତି ଯେ ପ୍ରାରମ୍ଭରେ ଷ୍ଟ୍ରେଚର ମଧ୍ୟ ପହଞ୍ଚି ପାରିନଥିଲା, ତେଣୁ ଆହତମାନଙ୍କୁ ଶାଢ଼ୀ କିମ୍ବା ଚାଦରରେ ଗୁଡ଼ାଇ ହସ୍ପିଟାଲକୁ ନିଆଯାଇଥିଲା। ରାଜୁ ତାଙ୍କ ଟିମ୍ ସହିତ ରାତି 9ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହିଥିଲେ। ପ୍ରଥମେ ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିବା ମାତ୍ରେ ସେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଆମ ଦ୍ୱାରା ଯେତିକି ହେବ ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ। ଯାତ୍ରୀମାନଙ୍କ ଜିନିଷପତ୍ର ମଧ୍ୟ ବିମାନର ଭଗ୍ନାବଶେଷ ମଧ୍ୟରେ ବିଛାଡ଼ି ଯାଇଥିଲା। ରାଜୁ ଏବଂ ତାଙ୍କ ଟିମ୍ ଜିନିଷପତ୍ର ଖୋଜିବା ଆରମ୍ଭ କରିଦେଇଥିଲେ। ଏହି ସମୟ ମଧ୍ୟରେ ସେମାନେ 70 ତୋଳା ସୁନା ଅଳଙ୍କାର, ନଗଦ 80,000 ଟଙ୍କା, ପାସପୋର୍ଟ ଏବଂ ଏକ ଭଗବତ ଗୀତା ପାଇଥିଲେ। ସେମାନେ ଏହି ସମସ୍ତ ଜିନିଷପତ୍ର ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ଗୁଜରାଟର ଗୃହମନ୍ତ୍ରୀ ହର୍ଷ ସାଂଘଭି କହିଥିଲେ ଯେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ପ୍ରତ୍ୟେକ ଜିନିଷର ଡକ୍ୟୁମେଣ୍ଟେସନ କରାଯାଉଛି। ଏହାପରେ ଏହି ଜିନିଷଗୁଡ଼ିକ ପୀଡ଼ିତଙ୍କ ପରିବାରକୁ ଫେରସ୍ତ କରାଯିବ। ରାଜୁ ପଟେଲ ଜଣେ ସ୍ୱେଚ୍ଛାସେବୀ ଭାବରେ ବିପର୍ଯ୍ୟୟ ପରିସ୍ଥିତିର ସାହାଯ୍ୟ କରିଆସୁଛନ୍ତି। 2008 ମସିହାରେ ଯେତେବେଳେ ଅହମ୍ମଦାବାଦରେ ସିରିଏଲ ବିସ୍ଫୋରଣ ଘଟିଥିଲା, ସେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଏବଂ ଆହତମାନଙ୍କୁ ସାହାଯ୍ୟ କରିଥିଲେ। କିଛି ବର୍ଷ ମଧ୍ୟରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ହେଉଛି ସବୁଠାରୁ ବଡ଼ ପ୍ଲେନ୍ କ୍ରାସ୍। ଏହି ଦୁର୍ଘଟଣାରେ ଯାତ୍ରୀ, କ୍ରୁ ସଦସ୍ୟ ଏବଂ ହଷ୍ଟେଲ ମେସ୍ରେ ଉପସ୍ଥିତ ଥିବା ଲୋକଙ୍କ ସମେତ ମୋଟ 297 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, K news Odisha.